ଏଥିରେ କ'ଣ ସାର ନଦେନେ ଧାନ ହବ? ଲୋକ ତ କହୁଛନ୍ତି ସାର ନହେଲେ ଧାନ ହେବନି। ଖତ ଦେଇଦେଇଛେ କାଦୁଅ କଲାବେଳକୁ, ୟା ପରେ ଯେଉଁ ପନ୍ଦର ଦିନ ହବ ସେତେବେଳକୁ ଆମେ ହାଣ୍ଡି ଖତ ଦେବା ହେଲା। ହାଣ୍ଡି ଖତ ଦେଇକି ଆମେ ଯେଉଁ ୱିଡର ମେସିନ୍ଟା ଚଲେଇବା ଘାସ, ତାପରେ ଆଉ ଥରେ ଦ୍ୱିତୀୟବାର ଆଉ ଥରେ ପନ୍ଦର ଦିନ ପରେ ହାଣ୍ଡି ଖତ ଦେବା ଆଉ ସେ ୱିଡର ଚଲେଇ। ଗତ ବର୍ଷ ଶ୍ରୀରେ ଲଗେଇଥିଲୁ, ଏ ବର୍ଷ ବି ଶ୍ରୀରେ ଲଗେଇବୁ, ତ ଏମିତି ଧାଡ଼ିରେ ଲଗେଇଲେ ଆମର କ'ଣ ଲାଭ ମିଳିବ? ଯେଉଁ ଧାଡ଼ିରେ ଲଗାଉଛେ ଦେଖ, ଆମର ଧାଡ଼ିକି ଧାଡ଼ି ରହିଲା 8 ଇଞ୍ଚ, ପୁତିବାଟ ରହିଲା ଆମର 6 ଇଞ୍ଚ, ଦୂରତାଟା ରହିଲା ବ୍ୟବଧାନ, ତ ସିଏ ଗୋଟେ ଭଲ ମାନେ ଖାଦ୍ୟଟା ଅଧିକ ପାଇବ ଏକ, ଦ୍ୱିତୀୟରେ ଭଲ ପିଲ ମାରିବ ହେଲା ନା। ଆଉ ଲାଭ କ'ଣ ଆମର ନା, ପନ୍ଦର ଦିନ ପରେ ଆମେ ୱିଡର ମାରିଦେବା ମେସିନ୍, ଯେଉଁ ଘାସଟା ରହିବ ତାକୁ କାଟିକି ସେ ପଚେଇଦେବ, ସେଟା ମାଟି ପାଇଁ ଗୋଟେ ଖାଦ୍ୟ ମିଳିବ, ବୁଝିପାରିଲେ ତ। ଆଉ ଶୁଣ, ଆମେ ଯେଉଁ ୱିଡର ମେସିନ୍ଟା ଚଲଉଛେ ତା ଦ୍ୱାରା କ'ଣ ହେଉଛି, ଘାସଟା ପଚିଯାଉଛି ହେଲା, ଆମେ ଲୋକ ଲଗେଇବା ଲେବର ଲଗେଇବା ଖର୍ଚ୍ଚ ହେବ କି ନାହିଁ, ଆମର ଏ ଖର୍ଚ୍ଚରୁ ମଧ୍ୟ ଆମେ ବଞ୍ଚିତ ପାଇବା, ଖର୍ଚ୍ଚ ଆମକୁ ଲାଗିବ। ସାଧାରଣ ପ୍ରଣାଳୀରେ ଯେଉଁ ଚାଷ କରିଛେ ବିହନ ଆମ ପାଇଁ ଲାଗୁଛି 20 କେଜି, ବୁଝିପାରିଲ। ଆଉ ଆମେ ଯେଉଁ ଧାଡ଼ି ରୁଆ କରୁଛେ ଏଥିରେ ବିହନ ଲାଗୁଛି ମାତ୍ର 16 କେଜି, ଆଉ 4 କେଜି ଆମର ବଞ୍ଚିଲା, ସେଟା ଆମେ ଯେଉଁଠି କାମରେ ଲଗେଇଦେବା ହେଲା। ଆଉ ଗୋଟେ ଲାଭ ହେଉଛି ଆମର, ସାଧାରଣ ପ୍ରଣାଳୀରେ ଚାଷ କଲେ ଆମର ଯେତିକି ଅମଳ ଆମେ ପାଉଛେ ତାଠୁ ବଳି ଏଇ ଧାଡ଼ି ରୁଆରେ 25% ଅଧିକ ଆମେ ପାଉଛେ, ଅଧିକ ମାନେ ଅମଳଟା ଅଧିକ ଆମେ ପାଉଛେ, ସେଥିପାଇଁ ଧାଡ଼ି ରୁଆ। ଆଉ ଆସିଲ, ବହୁତ ବଢ଼ିଆ ଲାଗିଲା, ଶିଖେଇଦେଲ, ଜାଣିଗଲୁ ଆମେ ସବୁ ତ ଜାଣିଗଲୁ, ଆଉ ମୋର ବି ଘରେ କାମ ଅଛି, ଛୁଆମାନେ ବ୍ୟସ୍ତ ହେଉଥିବେ, ମୁଁ ଯାଏ ଏଥର।